ए शांति हे तो पैसा देलु ए राउतणी तो पैसा देवा हलो अपा किलो ये बा काम को पळे जंती पैसा दव मन नै ल काली आनी के देबी तते काई नल्ला बल तो छेप नगे नगे गणी कि नै गलु देला बेड़ कण लोभ लागु चिन्ना पेड़ु पैसा बाहनी बा काई हंदी गारु गारु होउछु बा काली भाली मु किछि जाननी आजि देबन ल तम घर पछि जिबी कहू आ नेलाडु हाड़े हाड़े देलाडु याड़े छाड़े हलो राउतणी हलो पाउरा आगे ना मो पाखरे अछि मु देई दउछि काली आनी मो देई देबो हला हलो भाई आइला काली आनी त देई देबो ଲୋ ମୋ ପଇସାଟା କୁଆଡେ ଗଲା ଯେ ଆଲୋ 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 ପଇସା ଆଣିଲୁ କିଲୋ ମୋ ଉପରେ ଏବେ ତମ୍ପ ସବୁ ଫଁ ଫଁ ଉଠିଲୁ ଚାଲୁଣି କହୁଛି ଛୁଞ୍ଚିର ହଜାର କଣା କିନ୍ତୁ ସିଏ ଜାଣି ତାର କେଯାଏ କଣା ହଁ ଲ ର ମୋ ଗେରସ୍ତକୁ ଫୋନ୍ କରି ସେ ପଇସା ନେଇ ଆଇବ ରାଉତଣୀ କେତେ ହଉଛୁ ଲ ର ତୋ କଥା ବୁଝୁଛୁ ଲଗା ଲଗା ତୋ ଗେରସ୍ତକୁ ଲଗା ପଇସା ଆଣିକି ଆସିବ ଜଲ୍ଦି ହ୍ୟାଲୋ କନକ କଲ ସେ ଟ୍ରଙ୍କ ତଳେ ଶହେ ଟଙ୍କା ଅଛି ଗୋଟେ ନେଇକି ଆଇଲ ଆରେ ମୁଁ ଯାଇପାରିବିନି ପରା ମୁଁ ମାର୍କେଟ ଆଇଛି ଲ ହେ ତମେ ବଜାରରୁ ଯାଅ ଜଲ୍ଦି ଆସ ଶହେ ଟଙ୍କା ଦେଇକି ଯିବ ମୋ ଚଉଦ ପୁରୁଷ ଉଦ୍ଧାର କରିସାରିଲେଣି ମାନେ ଏ ରାଉତଣୀ ମତେ କହିବ ଜଲ୍ଦି ନେଇକି ଆଇଲ ଇଲୁ ଲୁ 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 ଯାଉ ଯାଉ ର ର ଫୋନ୍ କାଢେ ନୋ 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 କ'ଣ କହିଦେଲା ମୋ ମାଇକି ନା ତୁ ଏଲା ମୁଁ ଗୁଳି କରିଦେଇଛି କଣ ହେଲା କାଇଁ ଚଲଉଥିଲ କିଏ ନଙ୍ଗୁଳି ଗଲା କାଇଁ ଶହେ ଟଙ୍କା ଦେଲ ଦିଅ ଶହେ ଟଙ୍କା ଜାଣିଲ ତ ଆଲୋ ବା ଟଙ୍କ ତଳେ କିଛି ପଇସା ନାହିଁ ଆଉ ଯୋଗଣିକିଆ ରଖିଥିଲି କୁଆଡ଼େ ଗଲା ଗାଇବେ ହେଲା ପଇସା ତୁ ଯୋଗଣିକିଆ ପଇସା ନେଇଛୁ ବା ଏ ଯୋଗଣିକିଆ ମୋ ଇଜ୍ଜତ ଆସି ଖାଇଦେଲା ଏ ଯୋଗଣିକିଆ ରେ ଏ ତ ସବୁ ପଇସା ଦେ ନହେଲେ ମୋ ଇଜ୍ଜତ ପଳେଇବ ଏଠି ଏ ରାଉତଣୀ କୋଉ ଭଳିଆ ହେଉଛି ଦେଖୁ ଏ ଶହେ ଟଙ୍କା କୁଆଡ଼େ ନେଲୁ ତୋ ଭଳିଆ ସ୍ୱାମୀ ଧିଆ ରାଣ୍ଡ ହେଇଛି ଯୋଗଣିକିଆ ଯୋଗଣିକିଆ ବୁଝିଲୁ କାନରେ ବାନ୍ଧିଛି ଲୋ ପଇସା ହଜାତି ମାଇକିନା ତୁ ତ ମତେ କେତେବେଳେ ଦାଣ୍ଡର ନଙ୍ଗଳା କରିଦେବୁ ଶୁଣୁନ ଝିଅ କଲେଜ ପଳେଇଛି ଶୀଘ୍ର ତେଲ ପଇସା ଦେଇ ଘରକୁ ତୁ ଏତେ ଆଉ ତେଲ ମାର ନା ମୋ ଘରକୁ ଯାଉଛି।